ଲାଇଫ୍ରେ ସକ୍ସେସ୍ ହେବା ପାଇଁ ଆମ ପାଖରେ ଟ୍ୟାଲେଣ୍ଟ କେତେ ପରସେଣ୍ଟ ହେବା ଆବଶ୍ୟକ। ଏଇଟା ଗୋଟେ ସିମ୍ପଲ୍ ଫର୍ମୁଲା ଯେଉଁଥିପାଇଁ ଆପଣ ଲାଇଫ୍ରେ ବହୁତ ଆଗକୁ ଯାଇପାରିବେ। ବହୁତ ଲୋକ ବହୁତ ପ୍ରକାରର ମାଇଣ୍ଡ ସେଟ୍ ନେଇକି ଆସନ୍ତି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଏଇ ମାଇଣ୍ଡ ସେଟ୍ରେ ବି ସକ୍ସେସ୍ ହେଇଛନ୍ତି। ଜିରୋ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଜିରୋ ରହିବା ଆବଶ୍ୟକ। ଯଦି ଆପଣଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ନାହିଁ, ଲୋକ ଏମିତି ଅଛନ୍ତି ଯେଉଁମାନେ ଜିରୋ ଟ୍ୟାଲେଣ୍ଟରୁ ସେମାନେ ହିରୋ ହେଇକି ବସିଛନ୍ତି ଏବଂ ଏବେ ବି ସେମାନେ ଏତେ ବଡ଼ ବଡ଼ ପୋଜିସନରେ ଅଛନ୍ତି ଯେଉଁଠିକି ଯିବା ପାଇଁ ବହୁତ ଲୋକ ଚେଷ୍ଟା କରନ୍ତି କିନ୍ତୁ ଯାଇପାରନ୍ତି ନାହିଁ। ବହୁତ ଲୋକଙ୍କ ପାଖରେ ଟ୍ୟାଲେଣ୍ଟ ଥିଲା ତଥାପି ସେମାନେ ଯାଇପାରନ୍ତି ନାହିଁ। କିଛି ଲୋକ ଅଛନ୍ତି କି ମୋ ଶରୀର କଳା, ମୁଁ ଏହି ଲାଇନ୍ରେ ଆଗକୁ ଯାଇପାରିବି ନାହିଁ। କିଛି ଲୋକ ଅଛନ୍ତି କହନ୍ତି ମୋ ଦେହ ଗରା, ମୁଁ ଏ ଲାଇନ୍ରେ ଆଗକୁ ଯାଇପାରିବି ନାହିଁ। କିନ୍ତୁ ଏସବୁ ଜିନିଷରେ କୌଣସି ଯାଏ ଆସେ ନାହିଁ। ତୁମକୁ ସକ୍ସେସ୍ ପାଇବାର ଅଛି ତ ଟ୍ୟାଲେଣ୍ଟର କୌଣସି ଆବଶ୍ୟକତା ନାହିଁ। ତୁମକୁ ସକ୍ସେସ୍ ପାଇବାର ଅଛି ତ କୌଣସି ଡିଗ୍ରୀର ଆବଶ୍ୟକତା ନାହିଁ। ତୁମକୁ କେଉଁ ଫିଲ୍ଡରେ ସକ୍ସେସ୍ ହେବାର ଅଛି ସେଇ ଫିଲ୍ଡକୁ ବାଛନ୍ତୁ ଏବଂ ସେଇ ଫିଲ୍ଡରେ ଯେଉଁମାନେ ଅଛନ୍ତି ତାଙ୍କଠୁ ବେଷ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଆପଣ ଦିନେ ନା ଦିନେ ସକ୍ସେସଫୁଲ୍ ହେବେ। ମୁଁ ଆପଣଙ୍କୁ କିଛିଟା ଉଦାହରଣ ଦେଇ କହୁଛି, ଆପଣ ବହୁତ ସହଜରେ ଏ ଜିନିଷଟା ବୁଝିଯିବେ।